ସମସ୍ତଙ୍କୁ ଜୁହାର। ଆଇ ଅଶୋକ କୁମାର ସିଂ, ମୟୂରଭଞ୍ଜ ଲୋକସଭା ପ୍ରାର୍ଥୀ, ସ୍ୱାଧୀନ ପ୍ରାର୍ଥୀ ଭାବରେ ତିଙ୍ଗୁଆକାନି। ସବେନ ଆଦିବାସୀ କୁଆ ହକ ଅଧିକାର ଲାଗେ ଜଲ ଜଙ୍ଗଲ ଜମିନ ପାର୍ଟି ତିଙ୍ଗୁଆକାନା। ଆଲପେ ବରିଆ ଆଲିଆ ଦଳ ଦୁକୁ ସୁକୁରେ ଆପେ ତିରେ ତିହୁନା ଦୁକୁରିଆ ଖବର ଆଲପେ ଭୋଟ ବର୍ଜନେ ଆହିଁ ଦଳକେ ଜଲ ଜଙ୍ଗଲ ଜମିନ ପାର୍ଟିକେ ଟୁଲ ଚିହ୍ନରେ ଭୋଟ ଏମକାତେ ଆଇଁକେ ଜିତାଇନ୍ ପେ। ସବେନ ନେକନା ସୁବିଧା କୋ ଅଧିକାର କୋ ଆପେ ତିତେ ଆଇ ହୁରେଇଁ ମେନ୍ତେ ଆଇଁଆ ଆଦାସ ଅଣ୍ଡ। ଦାଆର ସମସ୍ୟା, ହରାର ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା, ପଢ଼ାର ସମସ୍ୟା, ଆବୁ ହୋ କୁଆ ଆଦିବାସୀ କୁଆ ସବନ ନେକନା ସମସ୍ୟା କୋ ନେନ୍ ଦଳ ସଠିକ ଭାବରେ ପାଟିଆ ମେନ୍ତେ ଆପେ ତେନେ ଆଦାସ ତେନ୍ତେନା। ସବନ ନେକନା ସମସ୍ୟା କୋ କେଟିଆନ କାମି କୋ ମୟୂରଭଞ୍ଜ ଯାକିନି ଯା ହୁଜୁଗ ତେନା ଆପେ ମାନ କୁଆ ତା ଆତେ ସେଟ୍ରେଆ ମେନ୍ତେ ଆଇଁଆ କେଟିଆନ ଜାଗାର ଆପେ ତିରେ ତାହିନ ତେନା ଚିଲକେତେ ଆପ ହୋ କୁଆ ଜାଗାର ରଞ୍ଚିତି ଜାଗାର ହୋ ଜାଗାର ଚିକିନା ଚିଲକେତେ ଅଷ୍ଟମ ଅନୁଚିତିରେ ନାମିଆ ରେ ଅଧିକାର ଅଣ୍ଡ। ଯାହା ନେକନା ସମସ୍ୟା କୋ ଆପେ ତିତେ ସେଟର ରେଆ ଜାଗାର କୋ ଆଇ ଜାଗାରେ ଦେନି ଜୁହାର ନିମୁଗେ ଜାଗାର କାତେ ତାଇ ତାଇନ ତାନି ଆପେ ମାନଙ୍କୁ ସ୍ୱାଧୀନ ଲୋକସଭା ପ୍ରାର୍ଥୀ ମୟୂରଭଞ୍ଜ ଲାଗେଟ ଟୁଲ ଚିହ୍ନ ଏମ କାତେ ଭୋଟ ଏମିଙ୍କେ ମେନ୍ତେ ଆଇ ଆଦାସ ତାଇନ ତେନା ଆଶୀର୍ବାଦ ଏମିପେ ଆଇଙ୍କେ ଟୁଲ ଚିହ୍ନରେ ଭୋଟ ଏମ କାତେ ଜିତାଇନ୍ ପେ। ଜୁହାର ଘେ ସବଙ୍କର।